ଭାବର ଦାଣ୍ଡରେ ଆଜି ନାହିଁ ଭକ୍ତଙ୍କ ଭିଡ଼, କେବଳ ସେବାୟତମାନେ ହିଁ ରଥ ଟାଣୁଛନ୍ତି। ଭକ୍ତଙ୍କ ମନରେ ଅହେତୁକ ଦୁଃଖ, କାରଣ କରୋନା ମହାମାରୀ ଭକ୍ତ ଭଗବାନଙ୍କ ଭିତରେ ପୁନର୍ବାର ପ୍ରାଚୀର ଠିଆ କରିଛି। ଗତବର୍ଷ ଭଳି ଚଳିତ ବର୍ଷ ମଧ୍ୟ ଭକ୍ତ ଶ୍ରଦ୍ଧାଳୁ ମହାପ୍ରଭୁଙ୍କ ରଥାରୂଢ଼ ଅବସ୍ଥାରେ ଦେଖିବାରୁ ବଞ୍ଚିତ ହୋଇଛନ୍ତି। ଆମେ ଅଛୁ ବର୍ତ୍ତମାନ ବଡ଼ଦାଣ୍ଡରେ ଏବଂ ଜଣେ ଫ୍ୟାମିଲିଙ୍କ ଘରେ ଆମେ ଅଛୁ। ଆପଣମାନେ ସିଧାସଳଖ ଦୃଶ୍ୟ ଦେଖୁଛନ୍ତି, ଫ୍ୟାମିଲିର ଯେତେ ଜଣ ଲୋକ ଅଛନ୍ତି, ମାଉସୀଙ୍କ ଠାରୁ ଆରମ୍ଭ କରି ଲେଡ଼ିଜ୍ ଜେଣ୍ଟସ୍ ସମସ୍ତେ ଟିଭି ଦେଖିକି ମହାପ୍ରଭୁଙ୍କର ସାନ୍ନିଧ୍ୟ ନେଉଛନ୍ତି। କାରଣ ସେମାନଙ୍କୁ ସିଧାସଳଖ ବାରଣ କରାଯାଇଛି ବଡ଼ଦାଣ୍ଡର ଉଭୟ ପାର୍ଶ୍ୱରେ, ଯେହେତୁ ଏମାନଙ୍କ ଘର ରହିଛି, ଏମାନେ ଛାତ ଉପରକୁ ଯିବେ ନାହିଁ କିମ୍ବା ବାଲକୋନିକି ଯିବେ ନାହିଁ। ନିଶ୍ଚିତ ଭାବରେ କହିପାରିବା କେଉଁଠି ନା କେଉଁଠି ଏମାନଙ୍କୁ ମଧ୍ୟ ବାଡ଼ ପଡ଼ିଛି। ବୋଧହୁଏ ବିଧିର ବିଧାନ ଏହା ଥିଲା, କାରଣ ବଡ଼ଦାଣ୍ଡରେ ଏମାନଙ୍କ ଘର ଦେଇକି ରଥ ଯିବ, କିନ୍ତୁ ବିଚିତ୍ର କଥା ଏମାନେ ରଥକୁ ମଧ୍ୟ ଟିକେ ଦେଖିପାରିବେ ନାହିଁ। ସିଧାସଳଖ ଆଲୋଚନା କରିବା, ଆମ ସହିତ ଜଣେ ମାଉସୀ ଯୋଡ଼ି ହେଇଛନ୍ତି। ମାଉସୀ, ଆପଣଙ୍କ ଘର ଦେଇକି ରଥ ଯିବ, ରଥ ଗଡ଼ିଲାଣି, ସେବାୟତମାନେ ରଥ ଟାଣିଲେଣି, କିନ୍ତୁ ଆପଣଙ୍କ ଘର ଦେଇକି ରଥ ଯିବ, କିନ୍ତୁ ଆପଣ ରଥ ଟିକେ ଦେଖିପାରୁନାହାନ୍ତି, ପୁରା କଟକଣା, ପୁରା ପୋଲିସ ଛାଉଣି ଘର ଆଗରେ। କେମିତି ଦେଖୁଛନ୍ତି, କେତେ କଷ୍ଟ ହେଉଛି ମନକୁ? ଆମେ ତ ଯାଇ ରଥ ଛୁଉଁଥିଲୁ ନା, କହିବି ଆମ ଦୁଆର ଦେଇକି ରଥ ଯାଉଛି, ଆମେ ଟିକେ ରଥ ଛୁଇଁ ପାରୁନୁ କି ଜଗନ୍ନାଥଙ୍କୁ ପୁରା ଦେଖିପାରୁନୁ। ବର୍ଷକୁ ଥରେ ଜଗନ୍ନାଥ ଆସିବେ, ସମସ୍ତେ ଦେଖିବେ, ବ୍ରାହ୍ମଣ, ଚାଣ୍ଡାଳ, ଆଉ ମୁସଲମାନ, ଖ୍ରୀଷ୍ଟିଆନ ସମସ୍ତେ ବର୍ଷକୁ ଥରେ ଅନେଇଛନ୍ତି ଜଗନ୍ନାଥଙ୍କୁ ଦେଖିବା ପାଇଁ। ସେଥିରେ ଛୁଆ ନାହିଁ, ଭଲ ନାହିଁ। ବଡ଼ କଥା ହେଉଛି ଆପଣ ଆସିକି ପରିଣତ ବୟସରେ ପହଞ୍ଚିଲେଣି, କେତେ ଦିନ ଆଉ ବା କହିପାରିବା ଭଗବାନଙ୍କ ଦୟାରୁ କାହାର କିଛି ନ ହଉ, କିନ୍ତୁ ଆପଣଙ୍କ ମନରେ ଗୋଟେ ଆବେଗ ଅଛି, ଯେହେତୁ ବୟସର ଅପରାହ୍ନରେ ଆପଣ ପହଞ୍ଚିଲେଣି, ଆପଣଙ୍କର ଟିକେ ଇଚ୍ଛା ଅଛି ମହାପ୍ରଭୁଙ୍କୁ ଦେଖିବାକୁ, ଦୌଡ଼ି ଟିକେ ଛୁଇଁବା ପାଇଁ? ଏଇୟା ଦୁଃଖ ଲାଗୁଛି, କଷ୍ଟ ଲାଗୁଛି, ଏତେ କଟକଣା କଲେ ଆମେ କେମିତି ଚଳିବୁ। ହଁ, କେତେ ଆଶା ଥିଲା ଦେଖିବାକୁ, ଦେଖିବା ପାଇଁ ବର୍ଷକ ଥରେ ରଥଯାତ୍ରା ଦେଖିବା ପାଇଁ ଆମେ ଆଶା କରିକି ଅନେଇକି ରହିଛୁ। ବର୍ଷା ଆସିବ ନା, ଆମେ ଜଗନ୍ନାଥ ଦେଖିବୁ, ଜଗନ୍ନାଥ ଆମ ଦୁଆର ବାଟେ ଯିବେ। ଏବେ ତ ଗୁଣ୍ଡିଚାହାର ଟିକେ ଛାଡ଼ୁନାହାନ୍ତି, ଏଇଠି ଟିକେ ଦେଖିବାକୁ ଛୁଇଁବାକୁ ଛାଡ଼ୁନାହାନ୍ତି, ଆମେ ରଥ ଛୁଉଁଥିଲୁ ଆଗେ। କେମିତି ଆପଣ ଦେଖୁଛନ୍ତି ରଥ? କିଛି ଦେଖିପାରୁନୁ ତ, ଏଇ ଟିଭିରେ ଦେଖୁଛୁ, ଟିଭିରେ ଦେଖିବାଟା ଟୋଟାଲ ଦେଖିବାଟା ଭଲ ଏକା। ଚର୍ମଚକ୍ଷୁରେ ମହାପ୍ରଭୁଙ୍କୁ ସିଧାସଳଖ ଦେଖିପାରୁନାହାନ୍ତି, ଗଣମାଧ୍ୟମ ଜରିଆରେ ଦେଖୁଛନ୍ତି। ମାଉସୀଙ୍କ ମନରେ ଅହେତୁକ ଦୁଃଖ, ବୟସର ଅପରାହ୍ନରେ ପହଞ୍ଚିଲେଣି, କାରଣ ଏ ଯାତ୍ରା ହେଉଛି ପତିତ ଜନଙ୍କୁ ଉଦ୍ଧାର କରିବାକୁ। ସିଧାସଳଖ ଆଲୋଚନା କରିବା, କ'ଣ କହିବେ ମାଉସୀ? ଜଗା ଆଖିରେ ଆଖି ଟିକେ ମିଶିଲାନି, ମିଶିଲାନି ଜଗା ଆଖିରେ, ଆମ ଆଖି ମିଶିଲାନି, ତାର ତ ଆଖି ଯୋଡ଼ାକ ସବୁ, ସେ ଆଖି ଆମେ ଦେଖିପାରିଲୁ କି? ନିଶ୍ଚିତ ନିଶ୍ଚିତ ଆଲୋଚନା କରିବା ଆଜ୍ଞା। ଭାବର ବଡ଼ଦାଣ୍ଡରେ ଆଜି ଭକ୍ତଙ୍କ ଭିଡ଼ ନାହିଁ, ସେ ପରିବେଶ ଆଉ ନାହିଁ, ସେ ମାହୋଲ ଆଉ ନାହିଁ, କେମିତି ଦେଖୁଛନ୍ତି, କେତେ କଷ୍ଟ ମନରେ? ସମସ୍ତଙ୍କ ମନରେ ଗୋଟେ ଭାବନା ଥିଲା ଯେ ଆମେ ଜଗନ୍ନାଥଙ୍କୁ ଦର୍ଶନ କରିବୁ ବଡ଼ଦାଣ୍ଡରେ, କିନ୍ତୁ ସେ ଭାଗ୍ୟ ସମସ୍ତଙ୍କର ଲିଭିଯାଇଛି। ଆଜି କରୋନା କୋଭିଡ଼ ଆଜି ଖାଇଯାଇଛି ଅନ୍ୟ ସମସ୍ତଙ୍କୁ, ଦୁଃଖ ଦେଇଛି ମନରେ। ଆଉ ଜଗନ୍ନାଥଙ୍କ ଇଚ୍ଛା ପୁଣି ଆସନ୍ତା ବର୍ଷକୁ କ'ଣ କରିବେ, ଏ ବର୍ଷ ତ ଦର୍ଶନ ମିଳିଲାନି, ଦେଖାଯାଉ। ଆପଣଙ୍କର ଆଶା ଥିଲା, ଆପଣ ଦେଖନ୍ତୁ ଗୋଟେ କଥା, ପ୍ରଶାସନ ଗୋଟେ କଥା କହିଥିଲା ମଝିରେ, ସମସ୍ତେ ଛାତ ବାଲକୋନିରେ ଦେଖିପାରିବେ, ପୁନର୍ବାର ନିଷ୍ପତ୍ତିରେ ପରିବର୍ତ୍ତନ ଆସିଲା, କିନ୍ତୁ ଯେତେବେଳେ ଆପଣ ପ୍ରଶାସନ ପ୍ରଥମ ନିଷ୍ପତ୍ତି ଶୁଣିଲେ କେତେ ଖୁସି ହେଲେ? ଆଜ୍ଞା, କିନ୍ତୁ ଦୁଃଖ ହେଲା ଯେ ପୁଣି ମନା କରିଦେଲେ, ଦେଖିବା ପାଇଁ ବନ୍ଦ କରିଦେଲେ, ଆମ ଘର ସାମ୍ନାରେ ବି ଆମେ ଦେଖିପାରିବୁ ନାହିଁ, ଆମ ଘର ସାମ୍ନାରେ ବି ଛିଡ଼ା ହେଇପାରିବୁନି, ସେତିକି ଆମକୁ ଆଜି ଦୁଃଖ ଲାଗୁଛି। ଘର ଘର ନାଦରେ ରଥ ଗଡ଼ି ଚାଲିଛି, ଘର ସାମ୍ନାରେ ରଥ ଯାଉଛି, କିନ୍ତୁ ରଥକୁ ଦେଖିବାରୁ ବଞ୍ଚିତ ହେଉଛନ୍ତି ପରିବାର ଲୋକେ, ଯାହାଙ୍କର ଉଭୟ ପାର୍ଶ୍ୱରେ ଘର ରହିଛି। ଆଲୋଚନା କରିବା ମାଉସୀଙ୍କ ସହିତ, ଆଜ୍ଞା ଆପଣଙ୍କ ମନରେ ବହୁତ ହୁଏ ଦୁଃଖ, କାରଣ ଆପଣଙ୍କ ମୁହଁ ତ ମଳିନ ପଡ଼ିଯାଇଛି, ଜଗାର ମୁହଁ ମଳିନ ପଡ଼ିଛି ଭକ୍ତଙ୍କୁ ଦେଖିନି ବୋଲି? ଜଗାର ମୁଖ ମଳି ପଡ଼ିଛି, ଦେଖିଲେ ଦେଖି ଜଣାପଡ଼ି ଯାଉଛି। ହଁ, ବହୁତ ଦୁଃଖ ହେଉଛି, ବହୁତ କଷ୍ଟ ହେଉଛି ଦେଖିବା ପାଇଁ, ଟିକେ ବର୍ଷକୁ ଥରେ ଯାତ୍ରାଟା ହେଉଛି ଦେଖିବା ପାଇଁ ବୋଲି, କିଛି ନହେଲେ ମୋତେ ଦାଣ୍ଡରେ ତ ଟିକେ ଦେଖିପାରୁଥିଲୁ ନା ପାଖରେ, ହଁ ଦାଣ୍ଡ ଡେଇଁ ଯିବେ ନା, ଦେଖିପାରିଥାନ୍ତୁ ଟିକେ, ମନା କରୁଛନ୍ତି। ମାନେ ଆଖିରେ ଲୁହକୁ ଚାପିକି ରଖୁଛୁ ଆଉ କ'ଣ କରିବ, ଆଖିରେ ଲୁହ ଆସୁଛି, ମନରେ କୋହ ଆସୁଛି, କ୍ଷୋଭ ଆସୁଛି, ରାଗ ଆସୁଛି, ଦେଖିପାରୁନୁ ବୋଲି ବର୍ଷକୁ ଥରେ। ସଂସାର ମଙ୍ଗଳ ସମସ୍ତଙ୍କୁ ଭଲ ରଖିବେ ଠାକୁର, କରୁଣା, ହଁ ସଂସାର ମଙ୍ଗଳ କରନ୍ତୁ, କରୁଣା ସମସ୍ତଙ୍କ ପାଇଁ ଭଲ କରନ୍ତୁ। ସମସ୍ତଙ୍କର ସେଇ ଗୋଟିଏ ପ୍ରଶ୍ନ, ସମସ୍ତଙ୍କର ମନରେ ସେଇ ଗୋଟିଏ ଦୁଃଖ, ମହାପ୍ରଭୁଙ୍କୁ
ଚର୍ମଚକ୍ଷୁରେ ଦେଖୁନାହାନ୍ତି, ଘର ବାଟେ ଦେଇ ରଥ ଯିବ କିନ୍ତୁ ରଥ ଟଣା ଦୃଶ୍ୟ ଦେଖିବାରୁ ବଞ୍ଚିତ ଭକ୍ତ ଶ୍ରଦ୍ଧାଳୁ, ନିଶ୍ଚିତ ଭାବରେ ଆମେ କହିପାରିବା ବୋଧ ହୁଏ ବିଧିର ବିଧାନ ଏହା ଥିଲା, କାଳିଆର ଲୀଳା ଏହା ଥିଲା, କିନ୍ତୁ ସମସ୍ତଙ୍କର ଏହା ଭିତରେ ଗୋଟିଏ ପ୍ରାର୍ଥନା ରହୁଛି, ଆସନ୍ତା ବର୍ଷ ଭକ୍ତ ଶ୍ରଦ୍ଧାଳୁଙ୍କ ସହ ପୁନର୍ବାର ରଥଯାତ୍ରା ହେବ, ପୁନର୍ବାର କରୋନା ମହାମାରୀ ସମ୍ପୂର୍ଣ୍ଣ ରୂପେ କହିପାରିବା ଚାଲିଯାଇଥିବ ଏବଂ ଆହୁରି ମଧ୍ୟ ତାଜା ଦୃଶ୍ୟ ଦେଖିବାକୁ ଯାଇ ସମସ୍ତଙ୍କର ସେ ଗୋଟିଏ ଦୃଶ୍ୟ ଦେଖୁଛନ୍ତି, ସମସ୍ତେ ଟିଭିରେ ମଧ୍ୟ ସାନ୍ନିଧ୍ୟ ନେଉଛନ୍ତି, ନିଶ୍ଚିତ ଭାବରେ ଆପଣ ଦେଖୁଛନ୍ତି ବଡ଼ଦାଣ୍ଡର ଉଭୟ ପାର୍ଶ୍ୱରେ ଯେଉଁ ପରିବାରମାନେ ଅଛନ୍ତି ସେମାନେ ସମସ୍ତେ ଟିଭିରେ ଗଣମାଧ୍ୟମ ଦ୍ୱାରା ଦେଖିକରି ମନ ବୁଝାଉଛନ୍ତି, ସାନ୍ନିଧ୍ୟ ନେଉଛନ୍ତି, କାହିଁକିନା ସିଧାସଳଖ ବାରଣ କରାଯାଇଛି ପ୍ରଶାସନ ଦ୍ୱାରା। ତେବେ ଆମେ ଆଶା ରଖିବା ଆସନ୍ତା ବର୍ଷ କରୋନା ମହାମାରୀ ସମ୍ପୂର୍ଣ୍ଣ ରୂପେ ଚାଲିଯାଇଥିବ, ସ୍ଥିତି ସ୍ୱାଭାବିକ ହେବ ଏବଂ ପୁନର୍ବାର ଭକ୍ତ ଶ୍ରଦ୍ଧାଳୁମାନେ ପୁରୀ ବଡ଼ଦାଣ୍ଡକୁ ଓହ୍ଲାଇ ଆସିବେ, ମହାପ୍ରଭୁଙ୍କ ଆଖିରେ ଆଖି ମିଶାଇବେ, ନିଶ୍ଚିତ ଭାବରେ ଏ ଦୃଶ୍ୟ ରହିବ ନିଆରା। ତେବେ ନିହାତି ଭାବରେ କହିପାରିବା କଡ଼ା କଟକଣା ଭିତରେ ବର୍ତ୍ତମାନ ଶ୍ରୀକ୍ଷେତ୍ରରେ ରଥଯାତ୍ରା ଚାଲିଛି। ପୁରୀରୁ ଭିଡ଼ିଓ ଜର୍ନାଲିଷ୍ଟ ସନାତନଙ୍କ ସହ ଆଲୋକ ଆଶୁତୋଷ, ଅର୍ଗସ୍ ନ୍ୟୁଜ୍।